ସି ଏଠାର ଯେଉଁ ସଫାଇ କର୍ମଚାରୀମାନେ ଅଛନ୍ତି ତାଙ୍କର ଗୁଡ଼ାଏ ତାଲିକା ଫାଲିକା ତିଆରି କରାହେଇଛି ଆଣ୍ଡ ସେମାନଙ୍କର ବେଟର ଫ୍ୟାସିଲିଟି ପାଇଁ ଫ୍ୟାସିଲିଟେଟ୍ କରିବା ପାଇଁ ଇଏ ଯେଉଁ ଆମର ଲୋନ୍ ମେଣ୍ଡା କରାହେଇଛି ଆପଣ ଦେଖିପାରିବେ ଡିଫରେଣ୍ଟ ଟାଇପ୍ର ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀମାନେ ବି ଏଠି ଆସିଛନ୍ତି ପ୍ଲସ୍ ଆମର ବ୍ୟାଙ୍କିଂ ଇନଷ୍ଟିଚ୍ୟୁସନ୍ମାନେ ବି ଆସିଛନ୍ତି ଆଣ୍ଡ ମେନ୍ ଇଣ୍ଟରଭେନ୍ସନ୍ ବିଏମ୍ସିର ଆମର ଯେଉଁ ସାନିଟେସନ୍ ୱିଙ୍ଗ ଅଛି ସେମାନଙ୍କ ଦ୍ୱାରା କୋଅର୍ଡିନେଟ୍ କରାହେଉଛି କି ଆମେ ତାଙ୍କୁ କେମିତି ଫ୍ୟାସିଲିଟେଟ୍ କରିପାରିବା ସେମାନଙ୍କର ଯେଉଁ ଗୋଟେ କଠିନ କାମ ଅଛି ଯେଉଁଟା ବହୁତ ହାର୍ଡସିପ୍ ଆପଣ କହିପାରିବେ ତାକୁ କେମିତି ଇକ୍ୱିପମେଣ୍ଟକୁ ଇଜି କରିପାରିବା ସବୁ କିଣାକିଣି କରିବା ପାଇଁ ଆମେ କେମିତି ଡିଫରେଣ୍ଟ ଇନଷ୍ଟିଚ୍ୟୁସନ୍ ସାଙ୍ଗେ ତାଙ୍କର ଲିଙ୍କେଜ୍ କରାଇପାରିବା ବିକଜ୍ ଏ ପୁରା ସ୍କିମ୍ ଭିତରେ ଗୁଡ଼ାଏ ସବସିଡି ପୋର୍ସନ୍ ବି ଅଛି ସୋ ସେ ଲାଇଟ୍ରେ ହିଁ ଏ ପୁରା ମେଲା ଅର୍ଗାନାଇଜ୍ କରାହେଇଛି ୱି ଆର୍ ଲୁକିଂ ଦ୍ୟାଟ୍ କମିଂ ଡେଜ୍ରେ ତାଙ୍କେ ଅଛି ସେଟା ଇମ୍ପ୍ରୁଭମେଣ୍ଟ ଆଣିବ ଡିଫରେଣ୍ଟ ଇଏରେ ଡିଫରେଣ୍ଟ ଟାଇପ୍ ଅଛି କେତେ ଜାଗାରେ 50% ଅଛି କେତେ ଜାଗାରେ ଆଉ କମ୍ ଅଛି ସେଇଟା ହିଁ ଆଜି ଆମେ ତାଙ୍କୁ ଓରିଏଣ୍ଟ କରିବୁ ଯେଉଁ ଆମର ସଫାଇ ମିତ୍ରମାନେ ଅଛନ୍ତି ଆଣ୍ଡ ବ୍ୟାଙ୍କ ବାଲା ସେ ଆସି ଆମେ ବି ତାଙ୍କର ପାଇଁ ଗୋଟେ ବେଟର ସିଷ୍ଟମ୍ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବୁ ନାଇଁ ଆପଣ ଧରନ୍ତୁ ଆମର ଜଣେ ସିଭରେଜ ସଫାଇରେ କାମ କରୁଛନ୍ତି ଏବେ ମ୍ୟାନୁଆଲି କରୁଛନ୍ତି ତ ତାଙ୍କୁ କେମିତି ସେ ମ୍ୟାକ୍ସିମମ୍ ଗୁଡ଼ାଏ ଜିନ୍ସ ୱାଟକୋଏନ୍ ବିଏମ୍ସି ନିଜେ ପରଚେଜ୍ କରୁଛନ୍ତି କିନ୍ତୁ କେତେଟା ଇକ୍ୱିପମେଣ୍ଟ ସେମାନେ ନିଜେ SHG ଫର୍ମ କରିକି କ୍ରିଏଟ୍ କରିପାରିବେ ଆମର ସାଙ୍ଗେ କାମ କରିପାରିବେ SHG ଫର୍ମେସନ୍ ଇଣ୍ଟେଲ୍ ପାଇଁ ଏତେ ସୁବିଧା ହେବ ନାହିଁ ବଟ୍ ଗୋଟେ ଗ୍ରୁପ୍ରେ ଫର୍ମ କରିକି ଗୁଡ଼ାଏ ସିଟିଜ୍ରେ ବଢ଼ିଆ କରାହେଇଛି ସୋ ସେଇଟା ଉପରେ ବି ଆମେ ୱାର୍କଆଉଟ୍ କରିବୁ କେମିତି ତାଙ୍କର ଗୋଟେ SHG ଫର୍ମ ହେବ ରାଇଟ୍ ପିକର୍ସ ମାନେ ଧରନ୍ତୁ ଆମର ଗୋଟେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ କାମ କରୁଛନ୍ତି ଯେମିତି ଆମେ ତାଙ୍କୁ ଆମର MRF ଇଙ୍ଗେଜ୍ କରୁଛୁ ସେମାନେ ଚାହିଁଲେ ନୂଆ SHG ଫର୍ମ କରିକି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆକ୍ଟିଭିଟିରେ କାମ କରିପାରିବେ ସେ ଭିତରେ ତାଙ୍କୁ ଧରନ୍ତୁ 4-5 lakh ଟଙ୍କାର ଗୋଟେ ଇକ୍ୱିପମେଣ୍ଟ ଦରକାର ଅଛି ସୋ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଅଛି ବ୍ୟାଙ୍କ ଅଛି ବ୍ୟାଙ୍କ ସାଙ୍ଗେ ତାଙ୍କୁ ଲିଙ୍କେଜ୍ କରାଯିବ ଇକ୍ୱିପମେଣ୍ଟ ସପ୍ଲାଇ ହେବ ସେ ଭିତରେ 40% 50% ସବସିଡ଼ି ଅଛି ଇଣ୍ଟରେଷ୍ଟ ରେଟ୍ ବି ବହୁତ ଅଛି ସୋ ଅଲ୍ଟିମେଟଲି ସେମାନଙ୍କର ସବୁ ପ୍ରକାରର ଗୋଟେ ହେଲ୍ପ ସେ ଭିତରେ ହୋଇପାରିବ।